ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ ଆମେ ଖାଉଥିଲୁ, ଗୋଟେ ମାଙ୍କଡ଼ଟେ ଝରକା ପାଖରେ ଆସିକି ବସିଲା। ତ ଆମେ ଉଠିକି ଯାଇକି ତାକୁ ଗୋଟେ ମୁଁ ପିଜୁଳି ଦେଲି। ପିଜୁଳିଟା ସେ ଏମିତି ଥରେ ପାଟିରେ ମାନେ ପୂରେଇକି ଏମିତି ଥୋଇଦେଲା। ତାକୁ କଷା ଲାଗିଲା କି କ'ଣ କଲା, ତାକୁ ଭଲ ଲାଗିଲାନି। ତ ତାପରେ ଆମର ଅମୃତଭଣ୍ଡା କଟା ହେଇଥିଲା ଖାଇବା ପାଇଁ। ମୁଁ ତାକୁ ଗୋଟେ ଅମୃତଭଣ୍ଡା ଖଣ୍ଡେ ଦେଲି। ସେ ତାକୁ ଆରାମସେ ବସିକି ମାନେ ଚୋବେଇ ଚୋବେଇକି ଗୋଟେ ଗୋଟେ ପରେ ଦେଉଥାଏ। ସେ ଗୋଟେ ଗୋଟେ ଏମିତି ଅମୃତଭଣ୍ଡା ଖାଉଥାଏ। ତ ମୁଁ ଭାବିଲି ରୁଟି ଖଣ୍ଡେ ଦେବା, ଦେଖିବା ସେ ଖାଇବ କି ନାହିଁ। ରୁଟି ତାପରେ ଦେଲୁ, ସେ ଖାଇଲା। ବର୍ଷା ପାଗ ତ, ସେମାନେ ଖାଇବାକୁ ପାଉନାହାନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯିଏ ଯେତେ ସମ୍ଭବ ପାରୁଛନ୍ତି, ପଶୁପକ୍ଷୀମାନଙ୍କୁ, କୁକୁର, ମାଙ୍କଡ଼ ଯେଉଁମାନେ ହେଲେ, ତାଙ୍କୁ ଯାହା ନିଜ ସକ୍ଷମ ଅନୁସାରେ କିଛି କିଛି ବିସ୍କୁଟ୍ ହଉ, ଯାହା ବି ହେଲେ ଟିକେ ଟିକେ ଖାଇବାକୁ ଦିଅନ୍ତୁ। ତ ଖାଇବା ପାଇଁ ଦେଉଛନ୍ତି, ସେମାନେ ତ ପୁଣି ବଞ୍ଚିବେ ନା। ସେ ତ ମଣିଷ ଆମ ପରି ଯାହା ବି ହେଲେ ଖାଦ୍ୟ ସେମାନେ ଖାଉଛନ୍ତି କି ନାହିଁ? ଖାଇଲେ ସିନା ବଞ୍ଚିବେ। ଦେଖନ୍ତୁ, ଆରାମରେ ସେ ମୋ ହାତରୁ ରୁଟି ଏମିତି ଆସ୍ତେ ଆସ୍ତେ ନେଇକି ଖଣ୍ଡେ ଖଣ୍ଡେ ପୁରା, ଦେଖନ୍ତୁ କେତେ ଆସ୍ତେ ଆସ୍ତେ ସେ ନେବ ରୁଟି। ରୁଟି ସେ ଖାଇଦେଉଛି। ଖଣ୍ଡେ ରୁଟି ଏମିତି ତଳେ ତାକୁ ଦଉ ଦଉ ପଡ଼ିଗଲା। ତ ମୁଁ ତାକୁ ସେଇଟା ଉଠେଇକି ତାକୁ ଦେଲା ବେଳକୁ ସେ ମୋ ହାତକୁ ଏମିତି ଝାମ୍ପି ପକେଇଲା। ତଳୁ ଉଠେଇବା ରୁଟି ବୋଧେ ସେ ଖାଇବନି ନା କ'ଣ। ତାପରେ ସେଠୁ ରୁଟି ଖାଇସାରିଲା ପରେ ପୁଣି ଆଉ ଗୋଟେ ଅମୃତଭଣ୍ଡା ତାକୁ ବହୁତ ଭଲ ଲାଗୁଛି ଚୋବେଇ ଚୋବେଇ ଖାଇବା ପାଇଁ, ମିଠା ଲାଗୁଛି। ତ ଅମୃତଭଣ୍ଡା ତାକୁ ବହୁତ ଦିଆଗଲା, ସେ ସେଠୁ ଖାଇଲା। ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ତାକୁ ଟିକେ ଖାଇବା ପାଇଁ, ଯେଉଁ ପଶୁପକ୍ଷୀ, ବେଶୀ ହେଲା କୁକୁର, ମାଙ୍କଡ଼, ଏମାନଙ୍କୁ ଟିକେ ଟିକେ କିଛି ଖାଇବା ପାଇଁ ଦିଅନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ଦେଖନ୍ତୁ କେମିତି ବସିଛି।